ଆଜି ହେଉଛି ଜଗତର ଜଗନ୍ନାଥ ଜଗନ୍ନାଥଙ୍କର ପବିତ୍ର ଘଷଯାତ୍ରା ଆଜି ଦିନରେ ମହାପ୍ରଭୁ ଗମ୍ଭୀରାରୁ ବାହାରି ରଥରେ ବିଜେ କରି ପରିଭ୍ରମଣ କରିଥାନ୍ତି କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକିରି ରଥଯାତ୍ରା ବନ୍ଦ ହୋଇଛି ସରକାରଙ୍କ ନିର୍ଦ୍ଦେଶକ୍ରମେ ଏବଂ କେବଳ ନୀତିକାନ୍ତିରେ ସମ୍ପନ୍ନ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ପାତାଳିଶୀ କ୍ଷେତ୍ରରେ এখানে জগন্নাথ দীর্ঘ শহ চৌরাশ বর্ষ ধরে তো সিধা সব আলোচনা করা আমার সহ কিছু ভক্ত সেবায়ত অ তো আলোচনা করা চলিত বর্ষ কিভাবে রথযাত্রা সে কলিত বর্ষ যেহেতু কোভিড কটকা লাগি রয়েছে আপনার কিভাবে ভাবে প্রভুক নীতিকাণি করছেন আজ পবিত্র শ্রী গুন্ডিচা রথযাত্রা পাতি শ্রী এ বিশ্বের প্রসিদ্ধ কোভিড গত বৰ্ষ কোভিড কটকনাৰ চৰকাৰ নীতি নিয়ম মানি আজি মন্দিৰ পৰিসৰৰে সকাু সূৰ্য পূজা দ্বাৰপাল পূজা ৰুষোহোম হৈ মন্দিৰ পৰিসৰ নীতি কাতি শেষ হৈছিল বিনা ভক্তৰে সেৱতক মুপ্ৰভু কাৰ্যক্ৰম নীতি শেষ হৈছিল জয় জগন্নাথ ଯାହା କହୁଥିଲେ କେବଳ ନୀତିକାନ୍ତିରେ ଶେଷ ହୋଇଛି ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ବିନା ଭକ୍ତରେ କେବଳ କିଛି ସୀମିତ ସେବାୟତ ନେଇ କାର୍ଯ୍ୟକ୍ରମ ହେଇଛି ଆମ ସହ ପାତାଳୀ ଟ୍ରଷ୍ଟ ଟ୍ରଷ୍ଟି ଅଛନ୍ତି ତାଙ୍କ ସହ ଆଲୋଚନା କରିବା ଆଜ୍ଞା ଚଳିତ ବର୍ଷ କିଭଳି ଆପଣ ରଥଯାତ୍ରାକୁ ସମ୍ପନ୍ନ କରିଛନ୍ତି ଆମେ ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ ତରଫରୁ चलित तो बर्ष महाप्रभु श्रीजगन्नाथं विश्व प्रसिद्ध घोष को अति सुंदर भाव में समापन करने सबुप्रकार कर रथ निर्माण ठू आरंभ कर महाप्रभुकर जहा सबू विधि व्यवस्था सब कु ठीक भावे करने आशावादी कितु सरकार के निर्देश जे पूरी व्यतीत अंक स्थान में महाप्रभुं घोष जाबना केवल सीमित परिसर पसर ही ଏହି ରଥଯାତ୍ରାକୁ ସମ୍ପାଦିତ କରିବାକୁ ପଡ଼ିବ ସୁପ୍ରିମକୋର୍ଟଙ୍କର ମଧ୍ୟ ସେହି ଆଦେଶ ଆସିଲା ପରବର୍ତ୍ତୀ ମୁହୂର୍ତ୍ତରେ ତେଣୁ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ ତରଫରୁ ଆମେ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଏବଂ ସରକାରଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ପାତାଳୀ ଶ୍ରୀକ୍ଷେତ୍ର ଯାହାକି ବିଶ୍ୱ ପ୍ରସିଦ୍ଧ ଶହେ ଚଉରାଳିଶ ବର୍ଷ ମହାପ୍ରଭୁଙ୍କର ଲୀଳାକ୍ଷେତ୍ର ଇଏ ସେହି କ୍ଷେତ୍ରରେ ଆଜି ରଥଯାତ୍ରାଙ୍କୁ ଭକ୍ତ ରହିତ ରଥଯାତ୍ରା ପାଳନ କରିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ବାରଣ କରାଯାଇଛି ଯେ ଏହି ବର୍ଷ ମହାପ୍ରଭୁଙ୍କୁ ରଥ ଉପରେ ଭକ୍ତ ଦର୍ଶନାର୍ଥୀ ଦର୍ଶନ କରିପାରିନାହାନ୍ତି ଭକ୍ତ ଦର୍ଶନାର୍ଥୀ ମର୍ମାହତ ବି ଅଛନ୍ତି ତଥାପି ଆମକୁ ସରକାରଙ୍କର ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ ଅନୁପାଳନ କରିବାକୁ ପଡ଼ିବ ସେଇଟା ହିଁ କରାଯାଇଛି ନିଶ୍ଚିତ ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ସମ୍ପନ୍ନ ହୋଇଛି କ'ଣ ଅଲଗା ବର୍ଷ ରଥଯାତ୍ରା ସମୟରେ ପ୍ରବଳ ଭିଡ଼ ଦେଖାଯାଇଥାଏ ତ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେଉଛି ଆପଣ କେମିତି ଦେଖୁଛନ୍ତି ଯେହେତୁ କୋଭିଡ଼ ମହାମାରୀ ସାରା ବିଶ୍ୱରେ ଭୟଙ୍କର ରୂପ ଧରିଛି ସେଥିପାଇଁ ସରକାରଙ୍କର ଆଦେଶ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କେବଳ ৰথযাত্ৰ ৰীতি নীতি অনুযায়ী সব পালন কৰোঁ বিনা ভক্তৰে এব আমি সব প্ৰকাৰ যোজনা কৰি যাত্ৰা ব্য়পক কৰিব সাৰা বিশ্ব দৰবাৰ পাতিলী ক্ষেত্ৰৰ ৰথযাত্ৰা পৰিচিত সৃষ্টি কৰিব কিন্তু যিহেতু মহমাৰী সময় মহীকু আমি আখি আগতে ৰখি চৰকাৰ আইন কানুন আৰু সুপ্ৰিমকোৰ্টৰ আইন কানুন কোনো মানি বিনা ভক্তৰে কেৱল ৰীতি নীতি অনুযায়ী আমি যা নিতি দৰকাৰ তাহি পাটা শ্ৰীক্ষেত্ৰ এই বৰ্ষ তৰফু কৰোঁ ଯାହା କହୁଥିଲେ କେବଳ ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଛି ଏବଂ ରଥ ଗଢ଼ିନି ରଥ ପ୍ରସ୍ତୁତ ଅଛି ପଥ ପ୍ରସ୍ତୁତ ଅଛି କିନ୍ତୁ ବିନା ଭକ୍ତରେ କେବଳ ମହାପ୍ରଭୁଙ୍କ ପହଣ୍ଡି କରିକି ରଖି ଦିଆଯାଇଛି ତ ଆଶା କରିବି ଆଗାମୀ ବର୍ଷମାନଙ୍କରେ ରଥଯାତ୍ରା ବେଶ୍ ଧୁମ୍ଧାମରେ ହେବ ସୁବର୍ଣ୍ଣପୁର ଜିଲ୍ଲା ପାତାଳୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନ ଅର୍ଗସ ନ୍ୟୁଜ୍